କାଳୀ ପୂଜା ଭିଡ଼ ଦେଖାଯାଉଛି ଯେଉଁଠି ଆମ ଭାଗବତ ଷ୍ଟେସନରେ ହୁଏ ପୂଜା ପୂଜା ହୁଏ। ଆସିଲା ବେଳେ ବାଟରେ ଭିଡ଼ ଦେଖିଲେ ଯାଏ କିନ୍ତୁ ଠାକୁର ଗୋଟେ ବି ଦେଖିପାରିନି କାରଣ ଏତେ ଭିଡ଼। ଠାକୁର ଦେଖିବାକୁ ଯାଇଥିଲେ ପରେ ମୁଁ ଟ୍ରେନ୍ ମିସ୍ ହେଇଯାଇଥାନ୍ତା। ତଥାପି ଆପଣମାନଙ୍କୁ ଭିଡ଼ଟା ଦେଖାଉଛି। हाँ मुझे गला जदि हम तू अपेक्षा करी मुझे नहीं पलैबी गला स्टेशन में आसेल ना स्टेशन समस्त